रंगवती बिल्कुल लिबरल आर्ट्स नुहे रंगवती गोटे फिलोसफी रंगवती गोटे संस्कृति रंगवती गोटे अभिव्यक्ति दीर्घ 40 वर्ष हेलाणि आम जनजीवनको आवरी रखिथिबा संगीतटिए रंगवती जहार प्रति शब्द आमको रोमांचित करे आमोदित करे बाहागर बरजात्रीठु आरंभ करि दियोबस्थानी पर्यंत सबु शोभायात्रारे आमको नचाउथिबा गीतटिए रंगवती ढोल निशाण्ड तालिताले एहि संगीत कानरे बाजिले आनमना हेउ आमे आपे आपे उठे पाद तेणु स्वतः कहुपे रंगवती खाली गोटे गीत नुहे गोटे भावाबेग बा इमोशन सकाल मोर सौभाग्य मिला मित्र भानु गोहंती भेट कर गाई किए जितेन्द्र हरिपाला झुपड़ी रोज बेचारा संबलपुर फिमेल पार्टनर गायबार किए थी महिला गाई किए कृष्णा दीदी तीन जन जाक भारत सरकार पद्मश्री से सम्मानित कर କେତେ ବର୍ଷ ହେଇଯିବ ତିରିଶ ବର୍ଷ ହେଇଯିବ ରଙ୍ଗବତୀ ଗାଇବାର ଅଶୀ ଦଶକରେ ଚାଳିଶ ବର୍ଷ ହେଇଯିବ ଚାଳିଶ ବର୍ଷ ହେଲା ଯଦି ସେ ଗୀତର ମହତ୍ଵ ଅଛି ତାହେଲେ ଆଇଟି ଟ୍ରିପଲ୍ ଆଇଟି ଡିପାର୍ଟମେଣ୍ଟ ଏଠି ହିସାବ କରିଦେଲେ ଏଆଇରେ ପକେଇକି କେତେ ଲୋକ ଶୁଣିଥିଲେ କଣ ନାଇଁ ଶୁଣିଥିଲେ ମୁଁ ୟୁଜିସିକୁ କହିକି ଗୋଟେ ବ୍ୟବସ୍ଥା କରିବା ରଙ୍ଗବତୀର ଗୋଟେ ବିଶେଷ ଗବେଷଣା କରିବା କାହିଁକି ରଙ୍ଗବତୀର ଏତେ ଦିନ ଚାଲିଯିବ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଜାତୀୟ ଶିକ୍ଷାନୀତିକୁ ନେଇ ଆୟୋଜିତ କର୍ମଶାଳାରେ ଯୋଗ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ଏହି ଅବସରରେ ସେ କହିଛନ୍ତି ରଙ୍ଗବତୀର ଗୋଟିଏ ଦାର୍ଶନିକ ଆବେଦନ ରହିଛି ଏହା ଏକ ସଂସ୍କୃତି ଏକ ଅଭିବ୍ୟକ୍ତି ରଙ୍ଗବତୀକୁ ନେଇ ବିଶେଷ ଗବେଷଣା କରାଯିବ ଚାଳିଶ ବର୍ଷ ହେଲାଣି ଏ ଗୀତକୁ କେତେ ପିଢ଼ି ଗଲେଣି କିନ୍ତୁ ଏ ଗୀତ ପ୍ରତି ଭଲ ପାଇବା କାହାର ବି କମିନି ବାପା ପରେ ପୁଅ ଏ ଗୀତରେ ନାଚୁଛି ହସୁଛି କିନ୍ତୁ ଏହା ପ୍ରଚ୍ଛଦ ପଟରେ ଥିବା ମଣିଷମାନଙ୍କ ସ୍ଥିତି ପୂର୍ବବତ୍ ରହିଛି ଏଇଠି ଗୋଟିଏ କଥା ମନକୁ ଆସେ ଏ ଗୀତରେ ଏମିତି କ'ଣ ଅଛି ଯାହା ପିଢ଼ି ପରେ ପିଢ଼ି ସବୁ ଲୋକଙ୍କୁ ଆକର୍ଷିତ କରୁଛି ଏଇଟା ମୋର ଗୋଟେ ସୌଭାଗ୍ୟ ହୁଏ ଯଦି ଆମର କେନ୍ଦ୍ରମନ୍ତ୍ରୀ ଏହାକୁ ଏଠି ଗବେଷଣା କରିବା ଲାଗି ଗୋଟେ ମାନେ ପଦକ୍ଷେପ ନେଉଛନ୍ ଆଉ ଗବେଷଣା ଯଦି ହେବା ବହୁତ ତଥ୍ୟ ଜାଣି ହେବା ରଙ୍ଗବତୀ ଉପରେ କାଁ କରି ଲୋକପ୍ରିୟତା ହେଇଛି ଆଉ ଲୋକପ୍ରିୟତାଟା ମୋ ଦୃଷ୍ଟିରୁ ଏତାର ଛନ୍ଦ ବହୁତ ସୁନ୍ଦର ଭାବେ ହେଇଛେ ସୁନ୍ଦର ଛନ୍ଦରେ ହେଇଛି ଆମର ପଶ୍ଚିମ ଓଡ଼ିଶାର ଲୋକଗୀତ ସ୍ୱର କିଛିଥିରେ ରହିଛି ରଙ୍ଗବତୀ ଗୋଟେ ଇମୋସନ୍ ମୁଁ କହିବି ରଙ୍ଗବତୀ ଗୋଟେ ଗୀତ ନୁହଁ ଆମମାନଙ୍କର ଆର୍ଟ କଲଚର ପରମ୍ପରା ହ୍ୟାଣ୍ଡଲୁମ୍ ସାଙ୍ଗରେ ଜଡ଼ିତ ହୋଇକି ରହିଛି ଏହା ଉପରେ ଯେତିକି ରିସର୍ଚ୍ଚ ହେବ ସେତିକି ମୋତେ ଲାଗୁଛି ଏହା ଉପରେ ପର୍ଦ୍ଦା ଖୋଲିବ ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କର ଏ ଯେଉଁ ମନ୍ତବ୍ୟ ଆଉ ଏଇଠି ଯେଉଁ ପଦକ୍ଷେପ ମୁଁ କହିବି ନିହାତି ଭାବରେ ଏଇଟା ହେବା ଦରକାର ଥିଲା ଏହି ଲୋକପ୍ରିୟ ଗୀତଟିକୁ ରଚନା କରିଥିଲେ ମିତ୍ର ଭାନୁ ଗୋନ୍ତିଆ ଏବଂ ଯାହାଙ୍କ କଣ୍ଠସ୍ୱରରେ ଏ ଗୀତ ପରିଚୟ ପାଇଥିଲା ସେ ହେଲେ ଜିତେନ୍ଦ୍ର ହରିପାଲ ଓ କ୍ରିଷ୍ଣା ପଟେଲ ଗୀତ ପ୍ରସ୍ତୁତ କରିଥିବା ପ୍ରଚ୍ଛଦପଟର ମଣିଷମାନେ ଏବେ ପଦ୍ମ ସମ୍ମାନରେ ସମ୍ମାନିତ ହୋଇଛନ୍ତି ସମୟ ବଦଳିଛି କିନ୍ତୁ ସେମାନଙ୍କ ସ୍ଥିତି ଆଜି ବି ପୂର୍ବବତ୍ ରହିଛି ବଦଳି ନାହିଁ ତ କେବଳ ରଙ୍ଗବତୀ ଗୀତ ଯାହା ଓଡ଼ିଶା ଡେଇଁ ଆଜି ସାତ ଦରିଆ ସେପାରିରେ ପହଞ୍ଚିଲାଣି ଶିକ୍ଷାମନ୍ତ୍ରୀ ଯାହା କହିଛନ୍ତି ତାହା ମଧ୍ୟ ପ୍ରାସଙ୍ଗିକ ଏ ଗୀତର ମାଦକତାକୁ ନେଇ ଗବେଷଣା ହେବ ଅପେକ୍ଷା ସେହି ସମୟକୁ ଯେତେବେଳେ ଏହି ମାଟିର ଗୀତ ସହ ଆମ ସମ୍ପର୍କର ବୈଜ୍ଞାନିକ କାରଣ ସାମ୍ନାକୁ ଆସିବ ଓଡ଼ିଆ ଲୋକଙ୍କ ରଙ୍ଗବତୀ ସହ ଭାବ ଆଉ ଆବେଗର ସମ୍ପର୍କକୁ ମନସ୍ତତ୍ତ୍ୱର ଛାତ୍ର ଓ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବିଦ୍ୟାର୍ଥୀ ଏକାଠି ମିଶି ସମାଧାନ କରିବେ ଏହା ହିଁ ଆମ ଜାତୀୟ ଶିକ୍ଷାନୀତି ବା ଏନ୍ଇପିର ପ୍ରୟୋଗାତ୍ମକ ଦିଗ ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍